ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନାକେଦମ କରିସାରିଲାଣି ପ୍ରେମିକ, ଲୁଚିକି ମଜା ଦେଖୁଛି ବୟଫ୍ରେଣ୍ଡ, ମୋହିତ ଆଉ ସୁନାଲିଙ୍କୁ ପନ୍ଧାଇ ସାରିଲାଣି। ପଜିସି ପ୍ରେମିକର ଫ୍ୟାସନ ବାହାଘର ପୂର୍ବରୁ ବି ଥିଲା, ଆଉ ପ୍ରେମିକା ବାହାଘର ପରେ ବି ତାକୁ ଶାନ୍ତିରେ ବଞ୍ଚିବାକୁ ଦେଉନାହିଁ ଏଇ ପଜିସି ପ୍ରେମିକ। ଟାଟୁ ଗାର୍ଲ ନାଁରେ ଦୁର୍ନାମ ମୁଣ୍ଡାଇଥିବା ସୁନାଲିଙ୍କ ଜୀବନରେ ବିଷ ମିଶାଇ ଚାଲିଛି ପୋସିଜି ପ୍ରେମିକ। ଏହି ଟୋକା ପାଇଁ 2020ରେ ସୁନାଲିଙ୍କୁ ଗୁଳି ଖାଇବାକୁ ପଡ଼ିଥିଲା। ଜଙ୍ଘରେ ଗୁଳି ବାଜିବା ପରେ ରାଜଧାନୀ ସମେତ ରାଜ୍ୟରେ ଅପମାନିତର ଶିକାର ହୋଇଥିଲେ ସୁନାଲି। ନିଜ କ୍ରୋଧର ଜ୍ୱାଳାକୁ ଶାନ୍ତ କରିବା ପରେ ବି ଶାନ୍ତ ପାଇନଥିଲା ଟୋକା, ଆଉ ସୁନାଲିଙ୍କ ବାହାଘର ପରେ ମଧ୍ୟ ତାଙ୍କ ହସ ଖୁସିର ଏହି ଫଟୋକୁ ଦେଖି ଟୋକା ସାଇକୁ ପାଲଟି ଯାଇଥିବା ସାଧାରଣରେ କୁହାଯାଉଛି। ସୁନାଲିଙ୍କ ସହ ବିତାଇଥିବା କିଛି ବନ୍ଧୁତ୍ୱର ଗୋପନୀୟ ମୁହୂର୍ତ୍ତକୁ ଅସ୍ତ୍ର ରୂପେ ବ୍ୟବହାର କରିଥିଲା ସ୍ୱାମୀର ବ୍ରେନ୍ ୱାଶ କରିବା ପାଇଁ। ଆଉ ସ୍ୱାମୀ ମୋହିତଙ୍କ ବ୍ରେନ୍ ୱାଶ କରିବା ପରେ ଏବେ ମୋହିତ ପାଗଳ ପ୍ରାୟ ହୋଇଯାଇଛନ୍ତି, ଆଉ ଚାହୁଁଛନ୍ତି ସ୍ତ୍ରୀ ସୁନାଲିଙ୍କ ସହ ସମ୍ପର୍କ ତୁଟାଇ ଦେବାକୁ। ସେପଟେ ସୁନାଲି ବି କାନ୍ଦୁଛନ୍ତି, କିନ୍ତୁ ଟୁକା ଲୁଚିକି ମଜା ଲୁଟୁଛି। ଭୁବନେଶ୍ୱରରେ ଫ୍ୟାସନ୍ ଡିଜାଇନ୍ କରୁଥିବା ସମୟରେ ନିଜ ବନ୍ଧୁତ୍ୱକୁ ସମ୍ମାନ ଦେବାକୁ ଯାଇ ଟୁକା ନାମରେ ଟାଟୁ କରିଥିଲେ, ଆଉ ସେଇ ଟୁକା ସୁନାଲିଙ୍କ ଜୀବନରେ ନିଆଁ ଲଗାଇବାକୁ ବସିଛି। ତେବେ ପ୍ରଶ୍ନ ଉଠୁଛି, ସୁନାଲିଙ୍କ ଚରିତ୍ର ସାର୍ଟିଫିକେଟ୍ ଦେଉଥିବା ଏଇ ଟୁକା କେଉଁଠୁ ଲୁଚିକି ବସିଛି? ଗୋଟିଏ ସ୍ତ୍ରୀ ବିରୁଦ୍ଧରେ ସ୍ୱାମୀର ମୁଣ୍ଡ ଖରାପ କରି ଆଉ ଗଣମାଧ୍ୟମ ଉଭୟଙ୍କ କାନ୍ଦ ଦେଖି ମଜା ଲୁଟୁଛି ଟୁକା। ଜୀବନରେ ତ ଭୁଲ ସମସ୍ତେ କରନ୍ତି, ହେଲେ ଅତୀତରେ କରିଥିବା ସେହି ଭୁଲକୁ ବର୍ତ୍ତମାନର ହତ୍ୟା ରୂପେ ପ୍ରୟୋଗ କରି କାହିଁକି ସୁନାଲି ଆଉ ତାଙ୍କ ପେଟରେ ବଢ଼ୁଥିବା ଛୁଆର ଭବିଷ୍ୟତ ସହ ଖେଳୁଛି ଏହି ସାଇକୋ ଟୁକା? ସେ ନିଜର ଏହି ଉଦ୍ଧତ ଚରିତ୍ର ପାଇଁ 2020ରେ ସୁନାଲିଙ୍କୁ ଗୁଳିମାଳ କରିବା ପରେ ଜେଲ୍ରେ ସଜା କାଟିଥିଲା ଟୁକା। ବୋଧେ ସେହି ଅପମାନର ପ୍ରତିଶୋଧ ଏବେ ନେଉଛି ଟୁକା। ମୋହିତ ଆଉ ସୁନାଲିଙ୍କ ପରିବାର ସହିତ ତାଙ୍କ ପ୍ରତିଷ୍ଠା ଏବେ ମାଟିରେ ମିଶିମିଶାରେ ଲାଗିଛି, ଆଉ ପରସ୍ପରକୁ ପ୍ରେମ କରି ବିବାହ କରିଥିବା ସୁନାଲି ଆଉ ମୋହିତ ଏବେ ପରସ୍ପରଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଟୁକାକୁ ଏଯାଏ ଜେରା କରାଯାଇ ନାହିଁ? ଟୁକାର ଉଦ୍ଦେଶ୍ୟ କ'ଣ? ମୋହିତଙ୍କ ତାଙ୍କ ସ୍ତ୍ରୀଙ୍କ ଚରିତ୍ର ସାର୍ଟିଫିକେଟ୍ ଦେବା ନା ସୁନାଲିଙ୍କ ଘର ଭାଙ୍ଗିବା? ତେବେ ସେ ଟୁକାର ମାନସିକତା କ'ଣ? ତେବେ ଟୁକା କେବେ ସାମ୍ନାକୁ ଆସିବ? ନା ଲୁଚି ଛବି ସୋସିଆଲ ମିଡ଼ିଆରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାର ମଜା ଲୁଟିବ? କଥା ଆଉ ଏମିତି ନୁହେଁ ତ ତଦନ୍ତ ଡରରେ ପରଦା ପଛରେ ଲୁଚି ବସିଛି ଏଇ ଟୁକା? ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ହସ ଖୁସିର ସଂସାରକୁ ଭାଙ୍ଗି ଦେଇଛି ବୟଫ୍ରେଣ୍ଡ। ଆମେ କହିପାରିବା ଯାହା ଅତୀତରେ ଘଟିଯାଇଛି ଠିକ୍ ଅଛି, ତାକୁ ଛାଡ଼ିକି ସୁନାଲି ଆଉ ଜଣଙ୍କୁ ବିବାହ କରିଥିଲେ, ତ ବିବାହ କଲା ପରେ ମଧ୍ୟ ଟୁକା ଛାଡ଼ି ନାହିଁ, ବର୍ତ୍ତମାନ ତାଙ୍କ ଜୀବନକୁ ପାଣି ପିଇ ସାରିଲାଣି ଆମେ କହିପାରିବା। କାରଣ ତାଙ୍କ ସ୍ୱାମୀଙ୍କୁ ବହୁତ ପ୍ରକାର କଥା ଶୁଣାଉଛି, ଫଟୋ ଦେଖାଉଛି, ଯାହାଫଳରେ ତାଙ୍କ ସୁନାଲିଙ୍କ ସ୍ୱାମୀ ମୋହିତ ଯିଏ ରହିଛନ୍ତି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ଆଉ ପାଗଳ ଭଳିଆ ହେଉଛନ୍ତି। ବର୍ତ୍ତମାନ ସେ ଛାଡ଼ପତ୍ର ପାଇଁ ହିଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଦୁଇ ଜଣଙ୍କର ଭବିଷ୍ୟତ କ'ଣ ହେବ? ସୁଖ ଶାନ୍ତିର ସଂସାରକୁ ଭାଙ୍ଗିଦେଲା ଏଇ ବୟଫ୍ରେଣ୍ଡ ଆମେ କହିପାରିବା। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ସୁନାଲିଙ୍କ ପେଟରେ ବର୍ତ୍ତମାନ ଛୁଆଟିଏ ବଢ଼ୁଛି, ତ ବର୍ତ୍ତମାନ ଆଙ୍କର ଭବିଷ୍ୟତ କ'ଣ ହେବ? ତ ଆପଣମାନଙ୍କ ମତରେ କ'ଣ ରହିଛି? ନିଶ୍ଚିତ ଭାବରେ ଇନ୍ଭେଷ୍ଟିଗେସନ୍ ହେଉ, ଏ ଟୋକାକୁ ମାନେ ନିହାତି ଭାବରେ କୌଣସି ଦଣ୍ଡ ମିଳୁ, ନା କ'ଣ ଚାହୁଁଛନ୍ତି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।